ଗୋଟେ ନୂଆ ପ୍ରଡ଼କ୍ଟ ଲାଟ୍ଲିପ୍ ଏ ସ୍କାନାବିନ୍ ବ୍ରାଣ୍ଡ ନେମ୍ ଫର୍ ଦି ଫାର୍ଷ୍ଟ ଟାଇମ୍ ଆୱାର ୟଙ୍ଗର ବ୍ରଦର୍ସ ସେକେଣ୍ଡ ଦି ଫ୍ରାଞ୍ଚାଇଜ୍ ଆଣ୍ଡ ଓପେନ୍ ଦି ଷ୍ଟୋର୍ ମୋଷ୍ଟଲି ଫ୍ୟାନ୍ସି ଆଇଟମ୍ସ ଆଣ୍ଡ ଗିଫ୍ଟ ଆଇଟମ୍ସ ଅଲ୍ ଓଭର୍ ଦି ୱାର୍ଲ୍ଡ ଦେ ଆର୍ ଡିଷ୍ଟ୍ରିବ୍ୟୁଟିଂ ସ୍କାନାବିନ୍ କଣ୍ଟ୍ରି ପ୍ରଡ଼କ୍ଟ ଲେଟ୍ଲି ବି ଇଟ୍ସ ବ୍ରାଣ୍ଡ ନେମ୍ ଆଇ ପ୍ରେ ଗଡ୍ ଦଟ୍ ଦି ପିପଲ୍ ଅଫ୍ ଓଡ଼ିଶା ଲଭ୍ ଇଟ୍ ପରଚେଜ୍ ଇଟ୍ ଆଣ୍ଡ ଟେକ୍ ଇଟ୍ ଇନ୍ ଏ ବିଗର୍ ମ୍ୟାନର୍